ଜଗନ୍ନାଥ ଆଦ୍ୟ ଆଷାଢ଼ର ପ୍ରଥମ ବର୍ଷାର ଟିପି ଟିପି ଶବ୍ଦରେ ରଜ ଆସିଛି ଅନେକ ସମ୍ଭାବନା ଅସୁମାରୀ ଆଶା ନେଇ ରଜପାଦ ଥାପି ବର୍ଷାର ସେହି ପ୍ରଥମ ସ୍ପର୍ଶରେ ଧରଣୀର ମନୋହରା ବାସ୍ନା ଶରୀରରେ ସୃଷ୍ଟି କରେ ଶିହରଣ ମନରେ ଭରିଦିଏ ଅସୁମାରୀ ଉନ୍ମାଦନା ପୁଣି ଥରେ ସୂଚାଇ ଦିଏ ଜନନୀ ଜନ୍ମଭୂମିଷ୍ଠ ସ୍ୱର୍ଗ ଆଦକି କରିଅଛି ଉତ୍କଳ ସଂସ୍କୃତି ଓ ପରମ୍ପରାର ପ୍ରତୀକ ରଜପର୍ବ ତେଣୁ ଆଜିର ଏହି ଶୁଭ ଅବସରରେ ମୁଁ ସସ୍ମିତା ମିଶ୍ର ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଜଣାଉଛି ନାରୀକୁ ସମ୍ମାନ ତଥା ଉତ୍ସାହ ଓ ଉଦ୍ଦୀପନା ଜଣାଇବାର ପର୍ବ ରଜପର୍ବ ତେଣୁ ଆସନ୍ତୁ ଆମେ ସମସ୍ତେ ପୁଣି ଥରେ ମନେ ପକାଇଦେବା ନାରୀ ବିନା ସୃଷ୍ଟି ଅସମ୍ଭବ ନାରୀ ହିଁ ଭଗବାନଙ୍କର ଶ୍ରେଷ୍ଠ କୃତି ଖେଳ ଓ ଲୁଡ଼ୁ ଖେଳରେ ମଜି ଯାଆନ୍ତି।
ରଜ ପର୍ବ ଉପଲକ୍ଷେ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ରଜ ପର୍ବ ଦେଶ ମାସ ଦେଶ ଏବଂ ଆଷାଢ଼ ମାସ ଆରମ୍ଭରେ ତିନି ଦିନ ପାଳନ କରାଯାଏ। ଓଡ଼ିଶାରେ ବାର ମାସରେ ତେର ପର୍ବ ପାଳନ କରାଯାଏ, ତା ମଧ୍ୟରୁ ରଜ ହେଉଛି ମୁଖ୍ୟ ପର୍ବ। ବର୍ଷାର ଆଗମନରେ ନୂଆ ଶସ୍ୟ ରୋପଣ କରାଯାଇଥାଏ, ସେଥିପାଇଁ ବର୍ଷମାସୀ ଅର୍ଥାତ୍ ପୃଥିବୀ ମାତାଙ୍କୁ ଦର୍ଶନ କରାଯାଇଥାଏ। ପିଲାଦିନର ଅପାର ସ୍ମୃତି ଆଜି ମନେ ପଡ଼ିଯାଉଛି। ନଈରେ ଗାଧୁଆ, ତା ସହିତ ମା ବୋଉଙ୍କ ହାତ ତିଆରି ପୋଡ଼ ପିଠା ଆଉ ଆମ୍ବୁଲ ରାଇଖିଆ, ସଜବାଜ ହୋଇ ନଈ ପଠାରେ ବାଗୁଡ଼ି ଖେଳ ଦେଖା, ଆଉ ଆମ୍ବ ତୋଟାରେ ରଜ ଦୋଳି ଖେଳ, ସବୁକିଛି ଆଜି ମନେ ପଡ଼ିଯାଉଛି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବୋଲ ଲୋ ଘେନି ନୂଆ ସଜବାଜ। ନମସ୍କାର, ମୁଁ ସୋନମ ଦାସ। ମୁଁ ଆପଣ ସମସ୍ତଙ୍କୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ଆମେ ସମସ୍ତେ 2020 ମସିହାରେ ଏକ ବହୁତ କଷ୍ଟ ସମୟର ସମ୍ମୁଖୀନ ହୋଇଛେ। କୋଭିଡ୍ ସିଚୁଏସନ୍, କରୋନା ବିଷୟରେ ଆମେ ସମସ୍ତଙ୍କୁ ଜଣାଅଛି। ତେବେ ଆମେ ସମସ୍ତେ ଏହି ସଂକ୍ରମଣକୁ ଅଟକାଇବାରେ ସାହାଯ୍ୟ କରୁଛେ, ସହଯୋଗ କରୁଛେ। ସହଯୋଗର ହାତ ବଢ଼େଇବା ଏବଂ ଘରେ ରହି ଏଥରକ ରଜକୁ ବହୁତ ଭଲ ଭାବରେ ସେଲିବ୍ରେଟ କରିବା।